ସବୁଥିରେ ପରିପୂର୍ଣ୍ଣ ଥିବା ବାଲେଶ୍ୱର ଆଜି ଅବହେଳାର ଚରମ ସୀମାରେ। ଉଦୟପୁର ବେଳାଭୂମି, ଡଗରା, ଦୁବୁଲାଗଡ଼ି, ଚାନ୍ଦିପୁର ଭଳି ଅନେକ ବେଳାଭୂମି ଏଠି ଲୁଚି ରହିଛି। ସେମିତି ବଣ ପାହାଡ଼ ଭିତରେ ବୁଜି ଯାଇଛି କୁଲଡିହା ଭଳି ପ୍ରାକୃତିକ ପରିବେଶ ଓ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ। ରାଇବଣିଆ ଦୁର୍ଗ ହେଉ କି ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହର ସ୍ମୃତିସ୍ତମ୍ଭ, ସବୁ ଆଜି ଅବହେଳିତ। ସେପଟେ ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର ଶୈବପୀଠଠୁ ଆରମ୍ଭ କରି କ୍ଷୀରଚୋରା ଗୋପୀନାଥ ମନ୍ଦିର ସବୁ ଅଣଦେଖା। ପୂର୍ବ ସରକାରଙ୍କ ଅବହେଳା ଯୋଗୁଁ ଆଜି ଅବହେଳିତ ବାଲେଶ୍ୱରର ପର୍ଯ୍ୟଟନସ୍ଥଳୀ। ଓଡ଼ିଶାରେ ପର୍ଯ୍ୟଟନର ଯେଉଁ ଗୋଟିଏ ଭଲ ସମ୍ଭାବନା ଅଛି ଏବଂ ପର୍ଯ୍ୟଟକକୁ ଆକୃଷ୍ଟ କରିବା ପାଇଁ, ସେ ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, କିନ୍ତୁ ସେ ପାଇଁ କୌଣସି ବିଶେଷ ଯୋଜନା କୌଣସି ସରକାର କଲେ ନାହିଁ। ସାରା ଓଡ଼ିଶାବାସୀ ଆଶା ରଖିଛନ୍ତି, ମୁଁ ବି ଆଶା ରଖିଛି ଯେ ଯେଉଁ ବିଜେପି ସରକାର ନିଶ୍ଚିତ ଭାବରେ କିଛି ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ କିଛି କରିବ। ଆଗାମୀ ଦିନରେ ଗୋଟେ ବୈଠକ ବି ଆମେ କରିବୁ ଟୁରିଜମ ଅଫିସର ତାଙ୍କ ସହିତ, କି ଆମର ଡିପାର୍ଟମେଣ୍ଟର କ'ଣ କ'ଣ ପ୍ଲାନ୍ ଅଛି, ତାକୁ ଆମେ କେମିତି ଏଥିରେ ହାଉ ଟୁ ବ୍ରିଙ୍ଗ ଇଟ୍ ଇଣ୍ଟୁ ରିଏଲାଇଜେସନ୍, ତାକୁ ଆମେ ଗ୍ରାଉଣ୍ଡରେ କେମିତି ଆଣିପାରିବୁ। ଆମର ଯେଉଁ ବିଚେସ୍ ଅଛି, ଧରନ୍ତୁ ଆପଣଙ୍କର ଡଗରା ହେଲା, ଆପଣଙ୍କର ଉଦୟପୁର, ତାପରେ ଆପଣଙ୍କର ଏଠି ତାଲଚେରି, ତାପରେ ଡୁବ୍ଲାଗଡ଼ି ହେଲା, ତ ଏସବୁ ବିଚେସ୍କୁ ଆମେ କେମିତି ଡେଭଲପ୍ କରିବୁ, ଆକୁ ଏକ ନେଇକି ଆମେ ଗୋଟେ ଗ୍ରାଣ୍ଡ ପ୍ଲାନ୍ ବନାଇବୁ। ଗ୍ରାଣ୍ଡ ପ୍ଲାନ୍ ବନାଇକି ସେଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ କିଛି ଦରକାର ଅଛି, ସେଥିରେ ଆମେ କ'ଣ କ'ଣ ସୁବିଧା ଦେଇପାରିବୁ, ଏସବୁ ଜିନିଷ ଧରିକି ଗୋଟେ ଏକ ଚିନ୍ତନ ବୈଠକ ହେବ, ଆଉ ତାପରେ ଆମେ ଶୀଘ୍ର କାମକୁ ଲାଗିକି ସବୁ ତାକୁ ସର୍ଟ କରିଦେବୁ। ଚାନ୍ଦିପୁର ବେଳାଭୂମି ଏସିଆ ମହାଦେଶର ବିରଳ ବେଳାଭୂମି, ଯେଉଁଠି ପାଣି ଜୁଆର ଫଟା ହିସାବରେ ଦେଖିବାକୁ ମିଳେ, ଯାହା ପ୍ରତ୍ୟେକ ବର୍ଷ ପର୍ଯ୍ୟଟକଙ୍କୁ ମଧ୍ୟ ଖୁବ୍ ଆକୃଷ୍ଟ କରେ, ହେଲେ ଆଜି ବି ଅବହେଳିତ ହୋଇପଡ଼ିଛି। ଚାନ୍ଦିପୁର ଯିବା ପାଇଁ ସଠିକ୍ ଢଙ୍ଗରେ ରାସ୍ତା ଟିକେ ନଥିବା ବେଳେ ବେଳାଭୂମି ପରିବେଶ ମଧ୍ୟ ଅଳିଆ ଆବର୍ଜନାରେ ଭର୍ତ୍ତି। ଏପରିକି ଆଲୋକୀକରଣ କି ପାନୀୟ ଜଳର ସୁବିଧା ନାହିଁ, ଆଉ ଏ ହେଉଛି ଦୁବଲାଗଡ଼ି ବେଳାଭୂମି। ପ୍ରାକୃତିକ ପରିବେଶ ସହ ଝାଉଁବଣ ଓ ନାଲି କଙ୍କଡ଼ା ପାଇଁ ଏଠି ପର୍ଯ୍ୟଟକଙ୍କର ବେଶ ଭିଡ଼ ଜମେ, ହେଲେ ଏଠି ବି ବିକାଶ ଅଦୃଶ୍ୟ। ଏ ତ ଛାଡ଼ନ୍ତୁ, ଦ୍ୱିତୀୟ ବୃନ୍ଦାବନ କୁହାଯାଉଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଦେଶ ଓ ଦେଶ ବାହାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ, କିନ୍ତୁ ଏଠି ବି ନା ଅଛି ରହଣିର ବ୍ୟବସ୍ଥା, ନା ଯାତାୟାତରେ ସଠିକ୍ ମାଧ୍ୟମ। ପୁଣି ଇତିହାସସ୍ଥଳୀକୁ କେମିତି ଭୁଲି ହେବ, 12 ମାର୍ଚ୍ଚ 1930 ଲବଣ ସତ୍ୟାଗ୍ରହର ଏକ ଅନନ୍ୟ କାହାଣୀ ବଖାଣେ ଏହି ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସ୍ମୃତିସ୍ତମ୍ଭ। ହେଲେ ସବୁକିଛି ଆଜି ଅଣଦେଖା ହୋଇ ପଡ଼ି ରହିଥିବା ବେଳେ କେବଳ ଯେ ବ୍ୟବସ୍ଥା ଏଠି ସ୍ୱପ୍ନ ତା ନୁହେଁ, ପର୍ଯ୍ୟଟକ ମଧ୍ୟ ସ୍ୱପ୍ନ ପାଲଟିଲେଣି। ପର୍ଯ୍ୟଟନସ୍ଥଳର ବିକାଶ ହେଲେ ସମଗ୍ର ବାଲେଶ୍ୱର ବିକାଶ ହୋଇପାରନ୍ତା ବୋଲି କୁହନ୍ତି ବାଲେଶ୍ୱରବାସୀ। ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ଯେଉଁ ବୟସ୍କ ଲୋକ କି ବାହାରୁ ରାଜ୍ୟରୁ ପର୍ଯ୍ୟଟନ ଆସୁଛନ୍ତି, ଆମକୁ ପଞ୍ଚଲିଙ୍ଗେଶ୍ୱର ଗୋଟେ ଇଏ ୱେର୍ ରୋପ୍ ଦରକାର ଯିବା ପାଇଁ, କାହିଁକିନା ବୟସ୍କ ଲୋକ ହେଉ କି ଦିବ୍ୟାଙ୍ଗ ହେଉ, ସେମାନେ ସେଠିରେ ଯାଇପାରୁନାହାନ୍ତି, ବହୁତ ସମୟରେ ଦୁର୍ଘଟଣା ଘଟୁଛି। ଗୋଟେ ୱେର୍ ରୋପ୍ ହେଲେ ଲୋକ ସାଧାରଣତଃ ଯାଇପାରିବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଚାନ୍ଦିପୁର ବିଚ୍ ଏଇ ଯେଉଁ ରାସ୍ତା ତିଆରି ହେଇଥିଲା, ସିଏ ବି ଏ ଯେଉଁ ବିଚ୍ରେ ଯେଉଁ ବନ୍ଧ ଗୋଟେ ତିଆରି ହେଇଥିଲା, ସିଏ ପଥର ବନ୍ଧ ଯେଉଁ, ସିଏ ବି କ'ଣ ଅବସ୍ଥା ହେଲା ଆପଣମାନେ ଦେଖିଥିବେ। ନିଶ୍ଚିତ ଭାବେ ଆମେ ଆଶା ରଖୁଛୁ ନୂଆ ସରକାର ନିଶ୍ଚୟ କିଛି ନୂଆ କରିବେ, 24 ବର୍ଷ ସରକାର ତ ଯାହା କରିଗଲେ, ନୂଆ ସରକାର ଯାହା କିଛି କରିବେ ନିଶ୍ଚୟ ଆମେ ଆଶା ରଖୁଛୁ। ଚାନ୍ଦିପୁର ବେଳାଭୂମି ବର୍ତ୍ତମାନ ବିଲୁପ୍ତି ହେବାକୁ ବସିଲାଣି, ଇଏ ପଞ୍ଚଲିଙ୍ଗେଶ୍ୱରକୁ ପର୍ଯ୍ୟଟକମାନେ ଯିବାକୁ ଡରୁଛନ୍ତି, ତେଣୁ ଇଏ ବିଭିନ୍ନ କଥାକୁ ଯଦି ପର୍ଯ୍ୟଟନ ବିଭାଗ ଏବଂ ଅନ୍ୟାନ୍ୟ ଯେଉଁ ସମ୍ପୃକ୍ତ ବିଭାଗମାନେ ସଚେତନ ହେଇ ନୂତନ ସରକାର ଯଦି କାର୍ଯ୍ୟ କରିବେ, ଉନ୍ନତି ହେବ, ବାହାର ପଇସା ଆସିବ, ଦୋକାନ ବଜାର ବ୍ୟବସାୟ ପ୍ରତିଷ୍ଠାନ ସବୁ ଚାଲିବ। ଏଠି ବିକାଶ ନାଁରେ ଚାଲିଥିଲା ହରିଲୁଟ, କିନ୍ତୁ ମୋହନ ସରକାରଙ୍କର ଏହି 100 ଦିନ କାର୍ଯ୍ୟଧାରା ଲୋକଙ୍କ ମନରେ ଆଶାର ସଞ୍ଚାର ସୃଷ୍ଟି କରିପାରିଛି। ପର୍ଯ୍ୟଟନସ୍ଥଳୀର ପୁନର୍ନିର୍ମାଣ ହେଲେ ଓଡ଼ିଶା ମାନଚିତ୍ରରେ ବାଲେଶ୍ୱର ଜିଲ୍ଲାକୁ ମିଳିବ ସ୍ୱତନ୍ତ୍ର ମାନ୍ୟତା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।